আপোন এই ভিডিঅ'কু স্বাগত আজি আমি এই ভিডিঅ'ৰে ত্ৰিকোণ মিতিৰ কেতোটি মজাদাৰ প্ৰশ্ন উপ চা কৰা যদি এ সমান পাঁচ ডিগ্ৰী অটে তেবে কুন্তু দিয়া যায় সমীকৰণ ঠিক না ভূল যদি এই সমীকৰণটি ঠিক তে বাম পক্ষ দক্ষিণ পক্ষৰ মূল্য সমান হ'ব দৰকাৰ ଯଦି ଆମେ ବାମପକ୍ଷ ବିଷୟରେ ଚିନ୍ତା କରିବା ତେବେ ଏଠାରେ ଆମେ କ'ଣ ଏର ବର୍ଗର ସାଇନ୍ର ମୂଲ୍ୟ ଜାଣିବା ଦରକାର ଏଠାରେ ଏ ସମାନ ପାଞ୍ଚ ଡିଗ୍ରୀ ଏଣୁ ଏର ବର୍ଗ ସମାନ ପଚିଶ ଡିଗ୍ରୀ ହେବ ଅର୍ଥାତ୍ ବାମପକ୍ଷର ମୂଲ୍ୟ ସାଇନ୍ ପଚିଶ ଡିଗ୍ରୀର ମୂଲ୍ୟ ସହ ସମାନ ହେବ ଏଥିସହିତ ଦକ୍ଷିଣ ପକ୍ଷ ଏର ସାଇନ୍ର ବର୍ଗ ବା ଅନ୍ୟ ଭାଷାରେ କହିଲେ ସାଇନ୍ ଏର ମୂଲ୍ୟର ବର୍ଗ ସହ ସମାନ ଯେଉଁଠାରେ ଏ ସମାନ ପାଞ୍ଚ ଡିଗ୍ରୀ ସ୍ଥାପନା କଲେ ସାଇନ୍ ପାଞ୍ଚ ଡିଗ୍ରୀର ବର୍ଗର ମୂଲ୍ୟ ମିଳେ ଯେଉଁଥିରୁ ଜଣାପଡ଼ୁଛି ଯେ ଦକ୍ଷିଣ ପକ୍ଷ ବାମ ପକ୍ଷ ସହ ସମାନ ନୁହେଁ ଏଣୁ ଦିଆଯାଇଥିବା ସମୀକରଣଟି ଭୁଲ ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା ନିମ୍ନଲିଖିତ ରାଶିର ଠିକ୍ ବିକଳ୍ପଟି ବାଛନ୍ତୁ ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ଅଟକାନ୍ତୁ ଏବଂ ଆପଣଙ୍କ ଉତ୍ତରକୁ ମିଳେଇ ଦିଅନ୍ତୁ ଯଦି ଆପଣ ପ୍ରଥମ ବିକଳ୍ପ ବାଛିଛନ୍ତି ତେବେ ଏହା ଏକ ଉତ୍ତମ ପ୍ରଚେଷ୍ଟା କିନ୍ତୁ ଏହା ଭୁଲ ଉତ୍ତର ଏଠାରେ ଆମକୁ ଲବରେ ଟ୍ୟାନ୍ ଷାଠିଏ ଡିଗ୍ରୀ ଏବଂ ହରରେ ଦୁଇ ଦିଆଯାଇଛି ଏହି ପ୍ରଶ୍ନର ସମାଧାନ କରିବା ସମୟରେ କିଛି ପିଲା କୋଣ ଷାଠିଏକୁ ଦୁଇ ଦ୍ୱାରା ବିଭକ୍ତ କରି ଟ୍ୟାନ୍ ତିରିଶ ଡିଗ୍ରୀର ମୂଲ୍ୟ ଲେଖିଦିଅନ୍ତି ଯାହାକି ଗୋଟିଏ ଭୁଲ ଉତ୍ତର ଏଠାରେ ଦ୍ୱିତୀୟ ବିକଳ୍ପଟି ଠିକ୍ ଉତ୍ତର ଆସନ୍ତୁ ଏହା ଉପରେ ଚର୍ଚ୍ଚା କରିବା ଦିଆଯାଇଥିବା ରାଶିକୁ ଆମେ ଏଭଳି ମଧ୍ୟ ଲେଖିପାରିବା ଆମକୁ ଜଣାଅଛି ଯେ ଟ୍ୟାନ୍ ଷାଠିଏ ଡିଗ୍ରୀର ମୂଲ୍ୟ ବର୍ଗମୂଳ ତିନି ଯାହାକୁ ସ୍ଥାପନ କରିବାକୁ ଆମକୁ ଦିଆଯାଇଥିବା ରାଶିର ମୂଲ୍ୟ ବର୍ଗମୂଳ ତିନି ବିଭକ୍ତ ଦୁଇ ମିଳୁଅଛି ଯାହା ଠିକ୍ ଅଟେ ଧ୍ୟାନ ରହିବା ଆବଶ୍ୟକ ଯେ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ କୋଣଗୁଡ଼ିକୁ ସେତେବେଳେ ବିଭାଜିତ କରିହେବ ଯେତେବେଳେ ପରିସ୍ଥିତି ଏହିଭଳି ଥିବ ଶିକ୍ଷକ ଶ୍ରେଣୀରେ ବିଦ୍ୟାର୍ଥୀଙ୍କର ବୁଝାମଣାର ପରୀକ୍ଷଣ ଏହିଭଳି କିଛି ଉଦାହରଣ ସାହାଯ୍ୟରେ କରିପାରିବେ ଆଜି ଆମେ କେତେକ ତ୍ରିକୋଣମିତ୍ତିର ମଜାଦାର ପ୍ରଶ୍ନ ଉପରେ ଆଲୋଚନା କଲେ